Hello, dear friends. Welcome to my channel English in 1 minute. ଆଜି ତୁମମାନଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ ଅଛି ଯାହାକି ଟେନ୍ସ ଏରରକୁ ନେଇ। ପ୍ରଶ୍ନଟି ହେଉଛି ଆଇ ହାଭ୍ ଗଟ୍ ୟୁର୍ ମେସେଜ୍ ୟେଷ୍ଟରଡେ, ଆଇ ଗଟ୍ ୟୁର୍ ମେସେଜ୍ ୟେଷ୍ଟରଡେ। ଏହି ଦୁଇଟି ବାକ୍ୟ ମଧ୍ୟରୁ କେଉଁ ବାକ୍ୟଟି ଗ୍ରାମାଟିକାଲି କରେକ୍ଟ ଅଟେ ବା ଠିକ୍ ଅଟେ? ଆମର ଗ୍ରାମାର ଅନୁସାରେ ଯେଉଁ ସେଣ୍ଟେନ୍ସରେ ୟେଷ୍ଟରଡେ, ଏଗୋ, ଲାଷ୍ଟ ୱିକ୍, ଲାଷ୍ଟ ମନ୍ଥ ଇତ୍ୟାଦି ଟାଇମିଂ ୱାର୍ଡ଼ସ୍ ୟୁଜ୍ ହେଇଥିବ ସେହି ସେଣ୍ଟେନ୍ସର ଭର୍ବକୁ ପାଷ୍ଟ ଫର୍ମରେ ରଖାଯିବ ବା ସେକେଣ୍ଡ ଫର୍ମରେ ରଖାଯିବ। ତେଣୁ ଆମର ଆଇ ହାଭ୍ ଗଟ୍ ୟୁର୍ ମେସେଜ୍ ୟେଷ୍ଟରଡେ ଏ ବାକ୍ୟର ଭର୍ବ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ସହିତ ପାଷ୍ଟ ଟାଇମ୍ ୱାର୍ଡ଼ ୟୁଜ୍ ହେଇପାରିବ ନାହିଁ। ତେଣୁ ସେକେଣ୍ଡ ସେଣ୍ଟେନ୍ସଟି ହେଉଛି ଆଇ ଗଟ୍ ୟୁର୍ ମେସେଜ୍ ୟେଷ୍ଟରଡେ। ଏଇଟା ଯାହାକି ଗ୍ରାମାଟିକାଲି ଠିକ୍ ଅଟେ। ଆମେ ବେଳେବେଳେ ଅଧିକାଂଶ ସମୟରେ ଲେଖିଥାଉ ମୁଁ ଗତକାଲି ତୁମ ଚିଠି ପାଇଛି ବା ମେସେଜ୍ ପାଇଛି, ଏବଂ ସେହି ଅନୁସାରେ ଆଧାର କରି ଆମେ ଲେଖୁ ଆଇ ହାଭ୍ ଗଟ୍ ୟୁର୍ ମେସେଜ୍ ଅର୍ ଆଇ ହାଭ୍ ଗଟ୍ ୟୁର୍ ଲେଟର୍ ୟେଷ୍ଟରଡେ, କିନ୍ତୁ ସେଇଟା ଭୁଲ ଅଟେ। ତେଣୁ ଠିକ୍ଟା ହେଉଛି ଆଇ ଗଟ୍ ୟୁର୍ ମେସେଜ୍ ୟେଷ୍ଟରଡେ, ଯାହାର ଓଡ଼ିଆ ହେଉଛି ମୁଁ ଗତକାଲି ତୁମ ମେସେଜ୍ ପାଇଛି। ଏହିଭଳି ଛୋଟ ଛୋଟ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ଭୁଲିବନି। ଏ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।